ଛାଡ଼ନ୍ତୁ ନା କହିବାକୁ ଟାଇମ୍ ନାହିଁ। ତେବେ ଚାଲନ୍ତୁ ଆଜିର ତାଜା ଖବର, ସରି ଏଇଟା ଆଜିର ତାଜା ଖବର ନୁହେଁ, କାଲିର ନାହିଁ, କାଲିର ଏଇଟା ପହରଦିନ ନାହିଁ, ଏଇଟା ବାସି ଖବର ଉପରେ ନଜର ପକାଇବା, କାରଣ ବାସି ଖବର ଉପରେ କେହି ନଜର ପକାଉନାହାନ୍ତି। ତେବେ ଚାଲନ୍ତୁ ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି, ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ତଥା ଦୀର୍ଘ ଦିନର ପୁରୁଣା ଗାର୍ଲଫ୍ରେଣ୍ଡ, ତାଙ୍କର ସୁଇଟ୍ ହାର୍ଟ ଡେନଭର୍କ ପାର୍କ ଆଭେନ୍ୟୁ ୱାଇଲ୍ଡଷ୍ଟୋନ, ଯାହା କହୁଛନ୍ତି କୁହନ୍ତୁ, ଅନୁଷ୍କା ଶର୍ମାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଶଳା ସିଏ ସାଡ଼େ ବାହା ହେଉଛନ୍ତି, ଆମେ ନ୍ୟୁଜ୍ ପଢ଼ି ପଢ଼ି ହାଲିଆ ହେଲାଣୁ। ତେବେ ଚାଲନ୍ତୁ ତାଙ୍କ ଉପରେ ଟିକେ ନଜର ପକାଇଦେବା। ଏମାନଙ୍କର ବାହାଘର ଦେଖିଲେ ମୋର ବି ଇଚ୍ଛା ହେଉଛି ଏଇନେ ଯାଇକି ବାହା ହେଇଯାନ୍ତି ହେଲେ। ଛାଡ଼, କ'ଣ କରିବା, ଭଗବାନ ତ କହୁଛନ୍ତି ଷଣ୍ଢ ହେଇକି ତେମେ ବୁଲ, ଆଉ କ'ଣ କରିବା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଦ୍ୱିତୀୟ ଖବର ଉପରେ। ଦ୍ୱିତୀୟ ଖବରଟି ମଧ୍ୟ ତାଙ୍କରି ଉପରେ। ତେବେ ଏହି ବହୁଚର୍ଚ୍ଚିତ ବିବାହ ସମ୍ପନ୍ନ ହୋଇଛି ଇଟାଲୀର ଚକୁଳିଠାରେ, ଓ ସରି ଏମିତି ଜାଗା ନଥିବ ବୋଧେ, ଇଟାଲୀର ମିଲାନ ଠାରେ। କ୍ଷମା କରିବେ, ସବୁବେଳେ ସକାଳୁ ଚକୁଳି ଇଟିଲି ବରା ଘୁଗୁନି ଖାଇ ଖାଇ ପାଟିରୁ ବାହାରିଗଲା। ତେବେ ଏଥିପାଇଁ ସମଗ୍ର ଭାରତବର୍ଷ ତରଫରୁ ଏବଂ ଆମ ତରଫରୁ ଦୁଇ ଜଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଚାଲନ୍ତୁ ତୃତୀୟ ଖବର ଉପରେ ନଜର ପକାଇବା। ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ବିବୃତ୍ତି ଦେଇ କହିଛନ୍ତି ଯେ, ଭାଇ ଓ ବହେନୋ, ସୋନିଆ ଗାନ୍ଧୀଙ୍କର ଜନ୍ମ କଲା ମାଟିରେ, ଜନ୍ମ ହୋଇଥିବା ମାଟିରେ ଭାରତୀୟ ଦଳର ଲଢୁଆ ବ୍ୟାଟ୍ସମ୍ୟାନ ବିରାଟ କୋହଲି ଓ ଅଭିନେତ୍ରୀ ଅନୁଷ୍କା ଶର୍ମା ଏକ ବିରାଟ ବିଜୟ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ତାଲିଆ। ଆମର ଆଉ ଗୋଟିଏ ହସ୍ତଗତ ହୋଇଥିବା ସିକ୍ରେଟ ନ୍ୟୁଜରେ ଅନୁଷ୍କା ଶର୍ମା କହିଛନ୍ତି ଯେ, ଜାନୁ ଆମେ ହନିମୁନ ପାଇଁ କୁଆଡ଼େ ଯିବା? ଗୋଟାଏ ଘର ହେଲେ ହବ, ଆଉ କୁଆଡ଼େ ଯିବା? ଆମେ ହନିମୁନ ପାଇଁ ଶ୍ରୀଲଙ୍କା ଯିବା, କାହିଁକି ନା ମୋର ସେଠି ଭଲ ବ୍ୟାଟିଂ ହେଉଛି ତ। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ, ଏବଂ ମୁଁ ଏଇଠି ଟିକେ କହି ରଖେ ଯେ, କେହି ଆଜ୍ଞା ଆମକୁ ଡାକି ନାହାନ୍ତି। ଆମେ ଏହି ଖବର ଗୁଡ଼ାକ ଦରକାଦାରିଣୀ କରିକି ଆପଣମାନଙ୍କ ନିକଟରେ ଭେଟି ଦେଉଛୁ। ଆଉ ଏଥିପାଇଁ କେହି ଦାୟୀ ନୁହଁ, ନା ଆପଣ ଦାୟୀ ନୁହଁ କି ଆମେ ଦାୟୀ ନୁହଁ। ଛାଡ଼ନ୍ତୁ କୋଉଠି ଛାଡ଼ିଥିଲି। ହଁ, ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ, ଏହି ବହୁଚର୍ଚ୍ଚିତ ହାଇ ପ୍ରୋଫାଇଲ ବିବାହ ନିମନ୍ତେ ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ବଡ଼ ବଡ଼ ଭୋଜି ହେବାର କାର୍ଯ୍ୟକ୍ରମ ରହିଛି। ଏହି ବଡ଼ ବଡ଼ ଭୋଜିରେ ବିରାଟଙ୍କ ତରଫରୁ ବଡ଼ ଖଣ୍ଡେ ଲମ୍ବା ବ୍ୟାଟ୍ ଏବଂ ଅନୁଷ୍କାଙ୍କ ତରଫରୁ ବଡ଼ ବଡ଼ 2ଟି ଲେଖାଏଁ ବଲ୍ ଯୋଗାଇ ଦିଆଯିବାର ସମ୍ଭାବନା ରହିଛି। ତେଣୁ ଆପଣ ସପରିବାରେ ଆସିବାକୁ ଅନୁରୋଧ ରହିଲା। ଆପଣ ଭାବୁଥିବେ ଆମେ କିଏ ଆପଣଙ୍କୁ ଡାକିବାକୁ? ଆଜ୍ଞା ଆମେ କେହି ନୁହଁ। ତଥାପି ଆପଣ ନ ଆସିଲେ ସେ ଖରାପ ହେବେ। ଇତି ଆପଣଙ୍କର ଦର୍ଶନ ବେଳାସି। ଶଳା ଏଇଠି କାହା ନାଁ କୁହାଯିବ? ବିରୁଷ୍କା। ଆଜ୍ଞା ଆପଣ ଭାବୁଥିବେ ଯେ ଆଜି ଏତେ ତରବର କ'ଣ ପାଇଁ? ଗୋଟାଏ କଥା ଆଜ୍ଞା ମନେ ରଖିଥାନ୍ତୁ, ତେଲ ଲଗେଇବ ନାଗା ପାଗା, ଖାଇ ବସିବ ଆଗା, ଶୋଇପଡ଼ିବ ଚିତେଇ, ମାଡ଼ି ବସିବ ଜାଗା। କ'ଣ କହିଲି? ତେଲ ଲଗେଇବ ନାଗା ପାଗା, ଖାଇ ବସିବ ଆଗା, ଶୋଇପଡ଼ିବ ଚିତେଇ, ମାଡ଼ି ବସିବ ଜାଗା। ବୁଝିପାରିଲେ ନା ନାଇଁ? ତେଲ ଲଗେଇବ ନାଗା ପାଗା, ଦେହରେ ଯେତେବେଳେ ତେଲ ଲଗେଇବ ଯୁଆଡ଼େ ପାଇବ ସିଆଡ଼େ ବୋଳି ଦେଇଯିବ, ଜାଗା ଅଜାଗା ସବୁଆଡ଼େ ବୋଳି ଦେଇକି ଯିବ। ଖାଇ ବସିବ ଆଗା, ଭୋଜି ଭାତରେ ଖାଇଲା ବେଳେ ସବୁବେଳେ ଆଗୁଆ ଖାଇବ, ନହେଲେ ଶେଷକୁ ହାଣ୍ଡି ଡେକିଚି ମାଜି କାନ ମୁଣ୍ଡ ଆଉଁସି ଆଉଁସି ଘରକୁ ଚୁପ୍ ହେଇକି ଆସିବ। ଶୋଇପଡ଼ିବ ଚିତେଇ, ମାଡ଼ି ବସିବ ଜାଗା, ଶୋଇଲା ବେଳେ ଉପରକୁ ମୁହଁ କରି ଗୋଡ଼ ହାତ ଛାଡ଼ିକି ଚିତେଇ ହେଇକି ଫାଡ଼ି ହେଇକି ଶୋଇପଡ଼ିବ। ହେଲେ ଆଉ ତମକୁ ଖୁନ୍ଦି ହେବନି। ସାଙ୍ଗସାଥିଙ୍କ ପାଖରେ ଥିଲାବେଳେ ଏ ବୁଦ୍ଧିଟାକୁ ନିଶ୍ଚୟ ଆପ୍ଲାଏ କରିବ। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଇଆଡ଼େ ନ୍ୟୁଜ୍ ପଢ଼ୁ ପଢ଼ୁ ସାଡ଼େ ଯଦି ଭୋଜି ପଳେଇବ ନା, ମୁଁ ନାମ ନେବି, ପୁଣି ଏତକ ବାଟ ଯିବି ନା ନାହିଁ। ହଉ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଲାଇକ୍ ଟିକେ ନିଶ୍ଚିତ କରିବେ, କିଛି ଗୋଟାଏ କରିକି ଯା ହେଲା। ପରବର୍ତ୍ତୀ ଖବରକୁ ଦେଖିବା ପାଇଁ, ସ୍ପେଶିଆଲି ଭୋଜି ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଚିପିକି ରଖିଥା। ବେଶୀ ଚିପିବନି, ଥରେ ଚିପିବ। ହଁ, ଭୋଜିରେ କ'ଣ କ'ଣ ସବୁ ଗିଫ୍ଟ ନେବ ତଳେ କେବଳ ଅବିବାହିତମାନେ ହିଁ କମେଣ୍ଟ କର। ବିବାହିତମାନେ ଘରେ ଯାଇକି କର, ଏଠି ସମୟ ନଷ୍ଟ କର ନ କର।